ଅବିରେ ଏବେ କୁହାଯାଇ ପାରିବ ଯେ କ'ଣ ସୂଚନା ଆସୁଛି ଯେ କେତେ ସମୟ ତାଙ୍କୁ ରଖାଯିବ ଭେଣ୍ଟିଲେଟରରେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ଜଗାକାଳିଆ ବର୍ତ୍ତମାନ କୁହାଯାଇ ପାରିବ ଦେଖନ୍ତୁ ଜଗା କାଳିଆର ଅପରେସନ୍ ସକ୍ସେସ୍ ହୋଇଛି ଏବଂ ଯୋଡ଼ା ମୁଣ୍ଡକୁ ମଧ୍ୟ ଅଲଗା କରାଯାଇଥିବା ଗତକାଲି ଯେଉଁ ମିଶନ ଆରମ୍ଭ ହୋଇଥିଲା ସେଥିରେ ଏମ୍ସର ଡାକ୍ତରମାନେ ସଫଳ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଏବଂ ଉଭୟଙ୍କ ଅବସ୍ଥା ଜଗା ଏବଂ କାଳିଆ ଉଭୟଙ୍କ ଅବସ୍ଥା ସ୍ଥିର ରହିଛି ତେବେ 72 ଘଣ୍ଟା ସେମାନଙ୍କୁ ଅବଜରଭେସନରେ ରଖାଯିବ କାରଣ ଗତକାଲିଠୁ ଯେଉଁ ଅପରେସନ୍ ଆରମ୍ଭ ହୋଇଥିଲା କିଛି ସମୟ ପୂର୍ବରୁ ସେ ଅପରେସନ୍ ମଧ୍ୟ ସକ୍ସେସ୍ ଥିବା ଡାକ୍ତରମାନେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅନ୍ୟପଟେ ଯଦି ଆପଣ ଦେଖିବେ ଦୁଇ ଜଣଙ୍କୁ ଉଭୟଙ୍କ ଅବସ୍ଥା ସ୍ଥିର ଥିବାରୁ ସେମାନଙ୍କୁ ବିଶେଷଜ୍ଞଙ୍କ ଉପସ୍ଥିତିରେ ଅବଜରଭେସନରେ ରଖାଯିବ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ଏବଂ ଯେଉଁ ଡାକ୍ତର ଟିମ୍ 30 ଜଣିଆ ଡାକ୍ତର ଟିମ୍ ମଧ୍ୟ ଗଠନ ହୋଇଛି ଏବଂ 4 ଜଣ ଅଭିଜ୍ଞ ପ୍ରଫେସର ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ମଧ୍ୟ ଦିଲ୍ଲୀ ଏମ୍ସରେ ଏହି ଦାୟିତ୍ୱ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି ଯଦି ଆପଣ ପୁରା ଘଟଣା ଦେଖିବେ ଏକ ବିରଳ ଅସ୍ତ୍ରୋପଚାର ଏବଂ ସାରା ରାଜ୍ୟ କୁହିଁକି ଦେଶର ବାସୀଙ୍କ ମଧ୍ୟ ଏହି ନଜର ଥିଲା କାରଣ ଏହି ବିରଳ ଅସ୍ତ୍ରୋପଚାର କିଭଳି ଭାବେ କରାଯିବ ସେଥିପାଇଁ ମଧ୍ୟ ଗୋଟେ ପଟେ ରାଜ୍ୟ ସରକାର ଅନ୍ୟପଟେ ଏମ୍ସ କର୍ତ୍ତୃପକ୍ଷ ସରକାରୀ ସ୍ତରରେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଯଦି ଆପଣ ଘଟଣାକ୍ରମକୁ ଦେଖିବେ ଜୁଲାଇ 13 ତାରିଖରେ ଉଭୟଙ୍କୁ ଦିଲ୍ଲୀ ଏମ୍ସକୁ ପଠାଯିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ମଧ୍ୟ ରାଜ୍ୟ ସରକାର 1 କୋଟି ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଥିଲେ ଏବଂ ଯାହା 14 ଅଗଷ୍ଟରେ ପ୍ରଥମ ପର୍ଯ୍ୟାୟ ଅପରେସନ୍ ହୋଇଥିଲା ଯେଉଁଥିରେ ଜାପାନର କିଛି ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଥିଲେ ଏମ୍ସ କର୍ତ୍ତୃପକ୍ଷ ଏବଂ ନ୍ୟୁରୋ ସର୍ଜରୀ ବିଭାଗର ମଧ୍ୟ ଅଭିଜ୍ଞ ଡାକ୍ତରଙ୍କ ତତ୍ତ୍ୱାବଧାନରେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ଚାଲିଥିଲା ତେବେ ପ୍ରାୟ 15 ଦିନ ପରେ ଯଦି ଆପଣ ଦେଖିବେ ଯାହା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି ଜଗା ଅସୁସ୍ଥ ଥିଲେ କିନ୍ତୁ କାଳିଆ ସୁସ୍ଥ ଥିଲା ଯାହାକୁ ନେଇ ଚିନ୍ତା ପ୍ରକଟ ବି ହୋଇଥିଲା ସମସ୍ତଙ୍କ ମନରେ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏନେଇ ଏମ୍ସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବାରମ୍ବାର ଯୋଗାଯୋଗ କରାଯାଇଥିଲା ତେବେ କିଛି ଦିନ ପରେ ଉଭୟଙ୍କ ଅବସ୍ଥା ସ୍ଥିର ହେବାରୁ ଗତକାଲି ପୁଣି ଥରେ ଉଭୟଙ୍କ ଯୋଡ଼ାମୁଣ୍ଡକୁ ଅଲଗା କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଥିଲା ସେଥିରେ ନିଶ୍ଚିତ ଭାବରେ ସଫଳ ହୋଇଛନ୍ତି ଡାକ୍ତରମାନେ ଏଥିପାଇଁ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଅଭିନନ୍ଦନ ଜଣାଇଛନ୍ତି ଏମ୍ସର ସଫଳ ଡାକ୍ତରମାନେ ଯେଉଁମାନେ ନିୟୋଜିତ ଥିଲେ ଏହି ଅସ୍ତ୍ରୋପଚାର କାର୍ଯ୍ୟକ୍ରମରେ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଯେଉଁଭଳି ଭାବରେ ଚାଲିଥିଲା ଏଥିରେ ଉଭୟ ଜାପାନ ଏବଂ ଆମେରିକାର ଡାକ୍ତରମାନଙ୍କର ପରାମର୍ଶ ବି ନିଆଯାଇଥିଲା ତେବେ 4 ଜଣ ଯେଉଁ ଅଭିଜ୍ଞ ପ୍ରଫେସର ଅଛନ୍ତି ଏହି ପ୍ଲାଷ୍ଟିକ୍ ସର୍ଜରୀ ଅପରେସନ୍ରେ ସେମାନଙ୍କ ସମେତ 30 ଜଣିଆ ଡାକ୍ତର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହି ଟିମ୍ ମଧ୍ୟ ଉଭୟଙ୍କ ଉପରେ ଜଗା ଏବଂ କାଳିଆଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଅନ୍ୟପଟେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ 1 କୋଟି ସହାୟତା ଯାହା ଘୋଷଣା କରାଯାଇଥିଲା ତାହା କେବଳ ନୁହେଁ ଉଭୟଙ୍କ ଅବସ୍ଥା ଭଲ ହେବେ ଏବଂ ସେମାନେ କିଭଳି ସୁସ୍ଥ ହୋଇ ଓଡ଼ିଶା ଫେରିବେ ସେଥିପର୍ଯ୍ୟନ୍ତ ଯଦି ଆବଶ୍ୟକ ପଡ଼େ ଯେତିକି ଅର୍ଥ ଖର୍ଚ୍ଚ କରାଯିବ ତାହା ରାଜ୍ୟ ସରକାର ମଧ୍ୟ ବହନ କରିବେ ନିଶ୍ଚିତ ଭାବରେ ଏକ ବିରଳ ଅସ୍ତ୍ରୋପଚାର ଘଟଣାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଥିଲେ ଏବଂ ସବୁଠି ମଧ୍ୟ ଉଭୟଙ୍କ ଭଲ ହେବା ଏବଂ ସୁସ୍ଥ ହେବା ଘଟଣାକୁ ନେଇ ଗୋଟିଏ ପଟେ ଠାକୁରଙ୍କର ଆରାଧନା ଚାଲିଥିଲା ଅନ୍ୟପଟେ ମଧ୍ୟ ସମସ୍ତେ ପ୍ରାର୍ଥନା ବି କରୁଥିଲେ ତେଣୁ ଯାହା ବି କୁହାଯାଇପାରେ ଯେହେତୁ ଗୋଟିଏ ବିରଳ ଅସ୍ତ୍ରୋପଚାରରେ ସଫଳ ହୋଇଛନ୍ତି ଜଗା ଓ କାଳିଆର ଅସ୍ତ୍ରୋପଚାର ଘଟଣା ରାଜ୍ୟବାସୀଙ୍କୁ ମଧ୍ୟ ଚକିତ କରିଥିଲା ତେବେ ଅସ୍ତ୍ରୋପଚାର ସଫଳ ହୋଇଥିଲେ ମଧ୍ୟ ବର୍ତ୍ତମାନ ଅବସ୍ଥା ସ୍ଥିର ରହିଛି 72 ଘଣ୍ଟା ପରେ ହିଁ ଜଣାପଡ଼ିବ ଯେ କେତେଦିନ ସେମାନେ ଏମ୍ସରେ ରହିବେ କେବେ ଓଡ଼ିଶା ଫେରିବେ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ ସ୍ୱାସ୍ଥ୍ୟ ବିଭାଗର ସେଠାରେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଅଛନ୍ତି